ଓମ୍ ଓମ୍। এই ଚ୍ୟାନେଲର ନାମ ହେଉଛି ୟୋର ଇନର ଏନର୍ଜି, ତୁମର ଆନ୍ତରିକ ଶକ୍ତି। ଅର୍ଥାତ୍ ତାର ଅର୍ଥ ହେଉଛି ତୁମ ଭିତରେ ଆନ୍ତରିକ ଶକ୍ତି ଅଛି, କିନ୍ତୁ ସେହି ଆନ୍ତରିକ ଶକ୍ତି ଉପରେ ଆମର ବିଶ୍ୱାସ ରହୁନାହିଁ। ତେଣୁ ଆମେ ସେଇ କଷ୍ଟର ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ଆନ୍ତରିକ ଶକ୍ତି ମାନେ କ'ଣ? ମାନେ ଆମ ଅନ୍ତର ମଧ୍ୟରେ ଥିବା ଶକ୍ତିକୁ ଆନ୍ତରିକ ଶକ୍ତି କୁହାଯାଏ। କିନ୍ତୁ ସେହି ଅନ୍ତରର ଶକ୍ତିକୁ ଅନୁଭବ କରିବାକୁ ହେଲେ ଆମକୁ ସେହି ଶକ୍ତିର ଅନୁସନ୍ଧାନ କରିବାକୁ ହେବ। ଯେପରିକି ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଭୟ, ଘୃଣା, ଆଳସ୍ୟ, ଲଜ୍ଜା, ଈର୍ଷା ଏହି ବିକାର ଗୁଡ଼ିକ ଅଛି। କିନ୍ତୁ ଏହି ବିକାର ଉପରେ ଆମେ କିଛି ବି ବିଜୟ ପ୍ରାପ୍ତ କରିବାକୁ ହେଲେ ଆମକୁ ଆନ୍ତରିକ ଶକ୍ତିର ଆବଶ୍ୟକତା ରହିଛି। ଯେପରିକି କ୍ରୋଧ, ମନରେ କ୍ରୋଧ ଆସିଥାଏ। ଯଦି ଆମେ କ୍ରୋଧକୁ ଆୟତ୍ତ କରିବାକୁ ହେଲେ ଆମକୁ ଶାନ୍ତିର ଶକ୍ତି ଆବଶ୍ୟକ। ଅର୍ଥାତ୍ ମନର ଏକାଗ୍ରତା ହେଲେ ହିଁ ଆମ ମନ ମଧ୍ୟରେ ଶାନ୍ତିର ଶକ୍ତି ଆସିପାରିବ। ନଚେତ୍ ଶାନ୍ତିର ଶକ୍ତି ଆସିବା ବହୁତ କଷ୍ଟକର ହେବ। କିନ୍ତୁ ଆମେ ଶାନ୍ତିର ଶକ୍ତି ପାଇବାକୁ ହେଲେ ଆମର ମନକୁ ନିଜେ ଏକାଗ୍ରତା କରିବାକୁ ପଡ଼ିବ। ହେଲେ ମନର ଏକାଗ୍ରତା କିପରି ଆସିବ? ଆମେ ଏକ ଚିତ୍ତ ମନରେ ଗୋଟିଏ ଜାଗାରେ ସାଇଲେନ୍ସ ଭାବରେ ଗୋଟିଏ 5 ମିନିଟ୍ କି 10 ମିନିଟ୍ ଆମେ କୌଣସି ଧ୍ୟାନ କଲେ ଏବଂ ମନ୍ତ୍ର ଜପ କଲେ ତେବେ ଆମ ମନର ଏକାଗ୍ରତା ଆସିବ। କିନ୍ତୁ ଆମେ ବସିବାକୁ ମନରେ ସ୍ଥିରତା ନାହିଁ, ତେବେ ମନର ଏକାଗ୍ରତା ଆସିବା ବହୁତ କଷ୍ଟ ହୋଇଥାଏ। ମନର ଏକାଗ୍ରତା ଆସିଲେ ହିଁ ଆମେ ମନର ଭାବନାକୁ ଜାଣିପାରିବା, ନଚେତ୍ ଆମେ ମନର ଭାବନାକୁ ଜାଣିପାରିବା ନାହିଁ। ଉଦାହରଣ ଦେଖନ୍ତୁ, ଗାଡ଼ି ଯଦି ସ୍ପିଡ଼ରେ ଯାଉଥିବ ତେବେ ଆମେ ଗାଡ଼ିରେ ବସିଥିବା ଯାତ୍ରୀକୁ ଏବଂ ଗାଡ଼ିର ନମ୍ବର ପ୍ଲେଟ୍କୁ ଆମେ ଜାଣିପାରିବା ନାହିଁ, କାରଣ ଗାଡ଼ି ସ୍ପିଡ଼ରେ ଗତି କରୁଛି। ସେହିଭଳି ମନ ମଧ୍ୟରେ ଭାବନା ସ୍ପିଡ଼ରେ ଗତି କଲେ ଆମେ ମନର ଭାବନାକୁ ଜାଣିପାରିବା ନାହିଁ। ତାହା ହେଉଛି ବ୍ୟର୍ଥ ଭାବନା। ବ୍ୟର୍ଥ ଭାବନା ମନରେ ଆସିଲେ ସେହି ଭାବନାର ଗତିକୁ ଦେଖିବା ବହୁତ କଷ୍ଟକର ଏବଂ ଭାବନାକୁ ଚିହ୍ନିବା ବହୁତ କଷ୍ଟକର। ମୋ ମନରେ କେଉଁ ଭାବନା ଆସୁଛି ଆମେ କିପରି ଜାଣିବା? ଆମେ ଜାଣିବା ବହୁତ କଷ୍ଟ ହୋଇଥାଏ, କାରଣ ଆମର ଏକାଗ୍ରତା ଅଭାବ। ଯଦି ଏକାଗ୍ରତା ଥାଏ ତେବେ ଆମେ ଜାଣିପାରିବା ଯେ ମୋ ମନରେ ଏହି ଭାବନା ଆସୁଛି, ଏହି ଭାବନାର ସଲ୍ୟୁସନ୍ କ'ଣ, ଏହି ଭାବନାର ସମାଧାନ କ'ଣ ଏବଂ କେଉଁ ପରିସ୍ଥିତି ଯୋଗୁଁ ସେହି ଭାବନା ଆସୁଛି ଏବଂ ସେହି ପରିସ୍ଥିତିର ନିୟନ୍ତ୍ରଣ କରିବା ପାଇଁ ଆମେ ଉପାୟ ପାଞ୍ଚିଲେ ନିଶ୍ଚୟ ଭାବରେ ଆମେ ସେହି ପରିସ୍ଥିତିକୁ ଆୟତ୍ତ କଲେ ମନରେ ଭାବନା ଅଟୋମେଟିକ୍ ଭାବେ କମିଯିବ। କାରଣ ସେହି ପରିସ୍ଥିତି କାରଣରୁ ଆମ ମନରେ ସେହି ଭାବନା ଆସୁଛି। କିନ୍ତୁ ଆମେ ସେଇ ଭାବନାକୁ ଆମେ ଭାବନା ଦ୍ୱାରା ନିୟନ୍ତ୍ରଣ ନ କରି ଆମେ ବିଭିନ୍ନ ପ୍ରକାର ଚିନ୍ତିତ ହେଉଛନ୍ତି, କାରଣ ଚିନ୍ତା ହେଉଛି ଭାବନାର ଚାପ। ସେଇ ବାରମ୍ବାର ସେଇ ଭାବନା ଆସିଲେ ଆମକୁ ଦୁଃଖ କଷ୍ଟ ହୋଇଥାଏ। କାହିଁକି ସେଇ ଭାବନା ମୋ ମନରେ ଆସୁଛି, କାହିଁକି ଭାବନା ଆସୁଛି, ଆମ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। କାରଣ ସେଇ ଭାବନା ଶାନ୍ତ ହୋଇନଥାଏ, ତେଣୁ ସେଇ ଭାବନା ବାରମ୍ବାର ମନ ମଧ୍ୟକୁ ପ୍ରବେଶ କରିଥାଏ। ଉଦାହରଣ ସ୍ୱରୂପ ଆମେ ଯଦି କାହାଠାରୁ ଧାର ବା କରଜ ଆଣିଥିବା ତେବେ ସେ ନିଶ୍ଚୟ ଆମକୁ ପଇସା ମାଗିବ, କିନ୍ତୁ ଆମେ ବ୍ୟତିବ୍ୟସ୍ତ ହୋଇ ତାହାଠାରୁ ଆମେ ଲୁଚିବାକୁ ଚେଷ୍ଟା କରିବା। ସେ କାହିଁକି ମାଗୁଛି ଏବଂ ସେଇ ବ୍ୟକ୍ତିକୁ ଦେଖିଲେ ଆମେ ଅନ୍ୟ ରାସ୍ତା ଦେଇ ଗତି କରିବା। ସେ ବ୍ୟକ୍ତି ଯଦି ମୋବାଇଲ କଲ୍ କରିବ ତେବେ ଆମେ ନଟ୍ ରିଚେବଲ୍ ମୋଡ଼ରେ ରଖିବା ଏବଂ ମୋବାଇଲ ସୁଇଚ୍ ଅଫ୍ କରିଦେବା ଏବଂ ତା କଲ୍ ରିସିଭ୍ ନ କରିବା, ଏଇଭଳି ହୋଇଥାଏ। ଠିକ୍ ସେହିପରି ଆମ ମନ ମଧ୍ୟରେ ମଧ୍ୟ ଭାବନା ଆସିଲେ ସେ ଭାବନା ଆସୁଛି କିଛି ଲକ୍ଷ୍ୟ ନେଇ, କିନ୍ତୁ ସେହି ଭାବନାର ଲକ୍ଷ୍ୟ ଆମେ ନ ଜାଣିପାରିବା କାରଣରୁ ଆମେ ମଧ୍ୟ ସେହିପରି ଲୁଚୁଛନ୍ତି, ସେ ଭାବନାକୁ ଦେଖି ଭୟ କରୁଛନ୍ତି। ଯେପରିକି ଉଦାହରଣ, ସେଇ ଧାର ଆମେ ଆଣିଥିବା ଲୋକଠାରୁ ଯେପରି ଆମେ ଲୁଚୁଛନ୍ତି, କିନ୍ତୁ ଆମେ ପ୍ରକୃତରେ ତାହାଠାରୁ ଧାର ଆଣିଛନ୍ତି, କାରଣ ସେହି ବ୍ୟକ୍ତି ଆମକୁ ଧାର ଦେଇଛି, ଆମକୁ ସାହାଯ୍ୟ କରିଛି। ଆମେ ମଧ୍ୟ ସେଇ ଧାର
ଦେଇଦେବା କଥା, କିନ୍ତୁ ଆମେ ସେଇ ଧାର ନ ଦେଇ ଆମେ ତାଠୁ ଲୁଚିବାକୁ ଚେଷ୍ଟା କରୁଛନ୍ତି। କାରଣ ଆମକୁ ଆମକୁ ସେଇ ପଇସା ଦେବା ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ନେଲା ବେଳକୁ ଆମକୁ ବହୁତ ମନ ଶାନ୍ତ ହୋଇଥାଏ ଏବଂ ତାହାଠାରୁ ବହୁତ ଆନନ୍ଦରେ ବିଶ୍ୱାସ ସହିତ ପଇସା ଆଣିଥାନ୍ତି। କିନ୍ତୁ ଦେଲା ବେଳକୁ ଆମେ ପଇସା ଦେବାଟା ବହୁତ କଷ୍ଟ ହୋଇଥାଏ। ଠିକ୍ ସେହିପରି ଯେଉଁ ଭାବନା ଆମ ମନରେ ଆସୁଛି, ସେଇ ଭାବନା ଲକ୍ଷ୍ୟ ନ ଜାଣିପାରିବା ଯୋଗୁଁ ଆମକୁ ସେଇ ଭାବନା ଆସିଲେ ମନରେ ବହୁତ କଷ୍ଟ ଆସୁଛି ଏବଂ ସେ ଭାବନାକୁ ନିୟନ୍ତ୍ରଣ କରିବାକୁ ଆମକୁ ଲକ୍ଷ୍ୟହୀନ ହୋଇଯାଉଛନ୍ତି। ସେହି ଲକ୍ଷ୍ୟହୀନ ଭାବନା ଯୋଗୁଁ ଆମେ ଭାବନାର ସ୍ଥିତିକୁ ଜାଣିବା କଷ୍ଟକର ହେଉଛି ଏବଂ ମନରେ କାହିଁକି ସେହି ଭାବନା ଆସୁଛି, ବାରମ୍ବାର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାଫଳରେ କି ସେହି ଭାବନା ଗୋଟିଏ ପ୍ରଶ୍ନ ତିଆରି କରିଥାଏ, ତାପରେ ଆଉ ଗୋଟିଏ ପ୍ରଶ୍ନ ତିଆରି କରିଥାଏ। ଏହିଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସି ମନରେ ଭାବନାର ଚାପ ସୃଷ୍ଟି ହୋଇଥାଏ। ଦ୍ୟାଟ୍ ଇଜ୍ ଥଟ୍ସ ପ୍ରେସର। ଭାବନାର ଚାପ, ତାହା ହିଁ ଟେନସନ୍ ଇଜ୍ ଏ ପ୍ରେସର ଅଫ୍ ଥଟ୍ସ। ମାନେ ଭାବନା ମନ ଚିନ୍ତା ହେଉଛି ଭାବନାର ଚାପ, ଯାହାଫଳରେ କି ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସି ମନରେ ପ୍ରଶ୍ନ ଧାଡ଼ି ସୃଷ୍ଟି ହୋଇଥାଏ, ଯାହାଫଳରେ ସେହି ପ୍ରଶ୍ନ ଧାଡ଼ିର ଉତ୍ତର ଦେବା ବହୁତ କଷ୍ଟକର ହୋଇଥାଏ। କାରଣ ଆମ ମନରେ ସମୟ ଧାର୍ଯ୍ୟ ହୋଇନଥାଏ, ଯାହାଫଳରେ କି ଅତ୍ୟଧିକ ପ୍ରଶ୍ନ ଆସିଲେ ସେହି ପ୍ରଶ୍ନର ଉତ୍ତର ଦେବା ବହୁତ କଷ୍ଟକର ହୋଇଥାଏ, ସେହି ସମୟ ସୀମା ଚାଲି ଯାଇଥାଏ। ଠିକ୍ ସେହିପରି ଆମେ ଯେତେବେଳେ ଇଣ୍ଟରଭ୍ୟୁ ଯାଇଥାଉ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ ଆମେ ଦେବା ପାଇଁ ସାମର୍ଥ୍ୟ ହୋଇନଥାଏ, କାରଣ ଆମ ମନରେ ସେପରି କାପାସିଟି ନଥାଏ, ମନର ଧୈର୍ଯ୍ୟ ନଥାଏ। ତେଣୁ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ମନରେ ଧୈର୍ଯ୍ୟ ଥିବା ଆବଶ୍ୟକ। ତେଣୁ ମନର ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ, ମନରେ ବିଶ୍ୱାସ ନିତାନ୍ତ ଆବଶ୍ୟକ। ଏବଂ କେଉଁ କାରଣରୁ ସେହି ଭାବନାଟି ସୃଷ୍ଟି ହେଉଛି ଏବଂ ସେହି ଭାବନାଟି କାହିଁକି ବାରମ୍ବାର ଆସୁଛି, ସେହି ଭାବନାକୁ ନିଶ୍ଚିତ ଭାବରେ ଆମେ ସମାଧାନ କଲେ ନିଶ୍ଚୟ ଭାବରେ ସେହି ପରିସ୍ଥିତି ନିୟନ୍ତ୍ରଣ କରିପାରିବା। ଯେପରି ଆମେ ଅନ୍ୟଠାରୁ ଟଙ୍କା ଆଣିଥିବା, ତେବେ ସେହି ଲୋକ ବାରମ୍ବାର ଆମକୁ ମନେ ପକାଇଥାଏ, ଯାହାଫଳରେ କି ସେହି ଭାବନା ଆମ ମନ ମଧ୍ୟକୁ ଗତି କରିଥାଏ, ସୂକ୍ଷ୍ମ ଭାବରେ ଗତି କରିଥାଏ। ଯଦି ଆମେ ସେହି କରଜ ଆଣିଥିବା ଟଙ୍କା ଯଦି ଆମେ ପଇଠ କରିଦେବା, ନିଶ୍ଚୟ ଭାବରେ ସେହି ଭାବନାଟି ଶାନ୍ତ ହୋଇଯିବ ଏବଂ ମନରେ ବହୁତ ଆରାମ ଲାଗିବ ଏବଂ ମନରେ ସେହି ଭାବନା ବାରମ୍ବାର ପ୍ରଶ୍ନ ସୃଷ୍ଟି କରିପାରିବ ନାହିଁ। ତେଣୁ ଆମେ ଜାଣିବାକୁ ପଡ଼ିବ, ଆମ ମନ ମଧ୍ୟରେ ବ୍ୟସ୍ତତା ଭାବନା ଆସି ଆମେ ସେହି ଭାବନାକୁ ଧରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଆମେ ଚିନ୍ତାଶୀଳ ହୋଇ ବିଭିନ୍ନ ପ୍ରକାର ନିଶାସକ୍ତ ହୋଇ ନିଜର ଜୀବନକୁ ବିତାଉଥାଉ। ତେଣୁ କେଉଁ କାରଣରୁ କେଉଁ ପରିସ୍ଥିତି ଯୋଗୁଁ ଆସୁଛି ଭାବନା, ସେହି ଭାବନାର ସ୍ଥିତିକୁ ଆମେ ଜାଣିପାରିଲେ ନିଶ୍ଚୟ ଭାବରେ ମନକୁ ଆୟତ୍ତ କରିପାରିବା ଏବଂ ମନର ଭାବନାକୁ ନିୟନ୍ତ୍ରଣ କରିପାରିବା ଏବଂ ଜୀବନକୁ ଆନନ୍ଦମୟ କରିପାରିବା। କିନ୍ତୁ ଜୀବନରେ ଅଶାନ୍ତି ଏବଂ ମନରେ ଚାପ ଆସୁଛି ବୋଲି ଆମେ ଭୟଭୀତ ହେବା ଉଚିତ ନୁହେଁ। ନିର୍ଭୟ ସ୍ଥିତିରେ ଆମେ ମନକୁ ନିୟନ୍ତ୍ରଣ କଲେ ନିଶ୍ଚୟ ଭାବରେ ଆମର ବୁଦ୍ଧି ମଧ୍ୟ ତୀକ୍ଷ୍ଣ ହୋଇପାରିବ। କାରଣ ମନରେ ଯେଉଁ ଭାବନା ଆସୁଛି, ମନରେ ନକାରାତ୍ମକ ଏବଂ ସକାରାତ୍ମକ ଭାବନା ଆସିଥାଏ, ନେଗେଟିଭ୍ ଏବଂ ପଜିଟିଭ୍। କିନ୍ତୁ ବୁଦ୍ଧି ତାକୁ ନିୟନ୍ତ୍ରଣ କରିଥାଏ, ଅର୍ଥାତ୍ କେଉଁଟା ଭୁଲ କେଉଁଟା ଠିକ୍ ବାଛିଥାଏ। କିନ୍ତୁ ଆମ ମନରେ ଭୁଲ ଭାବନା ଆସିଲେ ମଧ୍ୟ ବୁଦ୍ଧି ତାକୁ ଠିକ୍ ଜଜମେଣ୍ଟ ନ ନେଇପାରି ସେହି ଭୁଲକୁ ଯଦି ଜଜମେଣ୍ଟ ଠିକ୍ ଦେଇଥାଏ, ତେବେ ଆମେ ଭୁଲ ବାଟରେ ଯିବାକୁ ପଡ଼ିଥାଏ। କିନ୍ତୁ ଯଦି ଆମ ବୁଦ୍ଧି ତୀକ୍ଷ୍ଣ ଥାଏ, ବିବେକ ଜାଗୃତି ହୋଇଥାଏ, ଅର୍ଥାତ୍ ବୁଦ୍ଧିର ସକାରାତ୍ମକ ଅଧିକ ହେଲେ ବିବେକ ଜାଗୃତ ହୋଇଥାଏ, ଯେଉଁ ବିବେକ ଶକ୍ତି ଫଳରେ ଆମେ ମନର ଭାବନାକୁ ଆମେ ଜାଣିପାରିବା ଏବଂ ମନର ଭାବନାକୁ ଠିକ୍ ଭାବରେ ପରିଦର୍ଶନ କରି ବୁଦ୍ଧିର ଶକ୍ତିକୁ ପ୍ରଦର୍ଶନ କରିପାରିବା, ଯାହାଫଳରେ କି ଆମେ ଠିକ୍ ରାସ୍ତାରେ ଯାଇପାରିବା। ତେଣୁ ଆମର ମନକୁ ନିଜେ ନିୟନ୍ତ୍ରଣ କଲେ ନିଶ୍ଚୟ ଭାବରେ ଆମେ ବିଭିନ୍ନ ସମସ୍ୟାଠାରୁ ସମାଧାନ ରାସ୍ତା ପାଇ ଭୁଲ ବାଟରେ ନ ଯାଇ ଠିକ୍ ରାସ୍ତାରେ ଯାଇପାରିବା ଏବଂ ଜୀବନକୁ ଆନନ୍ଦମୟ କରିପାରିବା। ତେଣୁ ଜୀବନ ହେଉଛି ଭଗବାନଙ୍କର ଉପହାର। ଆମେ ଜୀବନକୁ ସବୁବେଳେ ଭଗବାନ ଉପହାର ମନେ କରିବା ଏବଂ ଜୀବନକୁ ଭଲ ପାଇବା, ଜୀବନକୁ ଖରାପ ବାଟରେ ନେବା ନାହିଁ ଏବଂ ଜୀବନକୁ ଆନନ୍ଦମୟ ଭାବରେ ବଞ୍ଚିବାକୁ ଦେବା ଏବଂ ନିଜକୁ କେଉଁ ରାସ୍ତାରୁ ହଟାଇ ସୁରାସ୍ତାରେ ଯିବା ଉଚିତ। ତେଣୁ ଜୀବନକୁ ସବୁବେଳେ ଭଗବାନଙ୍କର ଉପହାର ମନେ କରିବା ଉଚିତ। ଦେଖନ୍ତୁ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।